ଚାଇନା ଦୁନିଆର ଏକମାତ୍ର ଦେଶ, ଯିଏ ଦଲେଇ ଲାମାଙ୍କୁ ଟେରରିଷ୍ଟ ଆଉ ମସୁଦ ଅଜହରଙ୍କୁ ଧର୍ମଗୁରୁ ବୋଲି କୁହେ। ସାରା ଦୁନିଆ ଉପରେ ଏବେ ଗୋଟିଏ ସଙ୍କଟ, ତାହା ହେଉଛି କରୋନା, ଯାହାକୁ ସାରା ଦୁନିଆରେ ସବୁ ଜାଗାରେ ପହଞ୍ଚାଇବାର କାମ କରିଛି ଆମର ପ୍ରିୟ ପଡ଼ୋଶୀ ଚାଇନା, ଯିଏ ଏସବୁ ଖେଳ ଆରମ୍ଭ କରିଛି। ଏବେ ଆରମ୍ଭ କରିବା ଚାଇନାର କରୋନା ପ୍ଲାନିଂ ବିଷୟରେ। ଭାଇରସର ଆଟାକ୍ ନମ୍ବର 1। ଚାଇନାରେ ଯେତେବେଳେ ପ୍ରଥମ ଥର କରୋନା ପେସେଣ୍ଟ ଚିହ୍ନଟ ହେଲେ, ଚାଇନା ଏ କଥା ସାରା ଦୁନିଆକୁ ଲୁଚେଇଲା। ଆଉ ଯେଉଁ ଡକ୍ଟର ଏ କଥା ମୁହଁ ଖୋଲିଥିଲେ, ତାଙ୍କୁ ଟର୍ଚର କରିଲେ ଏବଂ ପରେ ତାଙ୍କର କରୋନାରେ ଡେଥ୍ ହୋଇଗଲା। ଚାଇନାରେ କେବଳ ବୁହାନରେ କରୋନା ବ୍ୟାପିଲା, ହେଲେ ଚାଇନାର କ୍ୟାପିଟାଲ ଆଉ ମେନ୍ ମେନ୍ ସିଟିକୁ କରୋନା ଏଣ୍ଟ୍ରି କରିପାରିଲା ନାହିଁ। ଯେତେବେଳେ ସେଇ ଭାଇରସ ଚାଇନାରୁ 200ରୁ ବି ଅଧିକ ଦେଶ, ଯାହା ଅଲଗା ଅଲଗା ମହାଦେଶରେ ବି ଥିଲେ, ସେମାନଙ୍କୁ ବ୍ୟାପିଗଲା, ହେଲେ ଚାଇନାର ସିଟି ଭିତରକୁ ଏଣ୍ଟ୍ରି କରିପାରିଲାନି। ଏଇ ମନ୍ତ୍ର ତ କେବଳ ବାବା ହିଁ ଜାଣନ୍ତି, ନା କ'ଣ? ଚାଇନାରେ ପାଖାପାଖି 80,000 ଲୋକ ଆକ୍ରାନ୍ତ ହୋଇସାରିଲେଣି, ହେଲେ ରିକଭରି ହେଲେଣି 76,000। ଆଜ୍ଞା ହଁ, 76,000। ଇଏ କେମିତି ସମ୍ଭବ? ହେଲେ ଚାଇନା ସାରା ଦୁନିଆକୁ କହିବା ହିସାବରେ ଚାଇନା ପାଖରେ କରୋନାର ଭ୍ୟାକ୍ସିନ୍ ଏଯାଏଁ ଉପଲବ୍ଧ ନାହିଁ। ତାହେଲେ ଏତେ ଲୋକ ଭଲ ହେଉଛନ୍ତି କେମିତି? ଏବେ ଏଇ କିଛି ଦିନର ଘଟଣା, ଯେତେବେଳେ ଚାଇନାର ରୋଗୀମାନଙ୍କୁ ଦେଖା କରିବାକୁ ମେଡ଼ିକାଲ ଯାଇଥିଲେ, ସେ ଓନ୍ଲି ମାସ୍କ ପିନ୍ଧିଥିଲେ। ହେଲେ ଆମର ଏଠୁ ଘରେ ବାହାରିଲେ ପାହାର ହେଉଛି, କାରଣ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ଚାଇନାରେ ଇନଫେକ୍ସନ୍ ଆଉ ବଢ଼ୁନି। ଯଦି ବି କିଛି ଇନଫେକ୍ସନ୍ ହେଉଛନ୍ତି, ସେମାନେ ରିକଭରି ହେଇଯାଉଛନ୍ତି। ଯେଉଁଠି ସାରା ଦୁନିଆର ଇକୋନୋମି ବର୍ବାଦ ହେଇଗଲା, ମାଟିରେ ମିଶିଗଲା, ଏମିତିକି ଆମେରିକା ଭଳିଆ ସୁପର ପାୱାର ବି ଇକୋନୋମି ବାଦ ପଡ଼ିଲାନି, ସେଠି ଚାଇନାର ଇକୋନୋମି ଟିକେ ବି କ୍ଷତି ଘଟିଲାନି। ସଡନ୍ ଏଭଳି ଗୋଟେ ଭାଇରସ ଆଟାକ୍ ପାଇଁ କୌଣସି କମ୍ପାନୀ ପ୍ରିପେୟାର ନଥିଲେ। ତେଣୁ କାମ ବନ୍ଦ ହେଇଯିବାରୁ ବହୁତ କମ୍ପାନୀର ଲସ୍ ହେଲା। ଆଉ ଯେଉଁ କମ୍ପାନୀ ମାନେ ଲସ୍ ସହିଲେ, ସେମାନେ ନିଜର 30% ସେୟାର ବିକିବାକୁ ବାଧ୍ୟ ହେଲେ। ଯଦି ପ୍ରଥମରୁ ଚାଇନା ସମଗ୍ର ବିଶ୍ୱକୁ ସଚେତନ କରାଇ ଦେଇଥାନ୍ତା, ତାହେଲେ ଆଜି ବିଶ୍ୱର ଅର୍ଥନୀତି ଏମିତି ମାଟିରେ ମିଶି ନଥାନ୍ତା କି ହଜାର ହଜାର ଲୋକଙ୍କ ଜୀବନ ଯାଇନଥାନ୍ତା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।